ମୁଁ ଦେବାଶିଷ ସ୍ୱାଇଁ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ମୁଁ ହେଉଛି ପ୍ରେସିଡେଣ୍ଟ ଆଉ ତାଙ୍କର ଆମର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଆଜିକି 4 ଦିନ ହେଲା ଚାଲିଥିଲା। ଆଜି ତାର ପରିସମାପ୍ତି ଘଟିଛି ଏ କାର୍ଯ୍ୟକ୍ରମର। ଆଉ ଓଡ଼ିଶା ସାରା ବିକାଶର ଧାରା, ଯୋଉ ବିକାଶର ଲହେର ବର୍ତ୍ତମାନ ଚାଲିଛି ଓଡ଼ିଶା ଭିତରେ, ଆମର ବିଜେପି ସରକାର ଆସିଲା ପରେ ଆମେ ଯାହା ଯାହା ସବୁ ଆଗକୁ ଆଗକୁ ଆହୁରି କେମିତି ବହୁତ କାମ କରୁଛୁ, କଣ କଣ କରୁଛୁ, ଆଗକୁ ଆହୁରି କଣ କରିବୁ, ସେଇ ବିଷୟରେ ଆମେ ବହୁତ ଆଲୋଚନା କରିଛୁ। ଆଉ ଆଲୋଚନା କରିବା ସହିତ ଆମେ ଯୋଉ ଯୋଉ କାମ କରିଛୁ, କିଛି ହିତାଧିକାରୀଙ୍କୁ ଆମେ ଭତ୍ତା ବଣ୍ଟନ କଲୁ, କିଛି ହିତାଧିକାରୀ ଆମେ ଯୋଉ ଚାଉଳ ଏବେ 5 କିଲୋ ଅଧିକା ଦିଆହେଲା, ତାର ବି ବଣ୍ଟନ କରିଛୁ। ଆମେ କିଛି ମତ୍ସ୍ୟ ପାଳନ ଯୋଉମାନେ କରୁଛନ୍ତି, ଯୋଉମାନେ ମତ୍ସ୍ୟ ଚାଷ କରୁଛନ୍ତି, ସେମାନଙ୍କୁ ତାଙ୍କୁ ଇନକରେଜ କରିବା ପାଇଁ ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ବି ମଧ୍ୟ ଆଜି ଦିଆଗଲା। ଏମିତି ବହୁତ କିଛି ଯୋଉ ଓଡ଼ିଶା ସାରା ବିକାଶର ଧାରା, ବିକାଶର ଧାରାକୁ ଆମେ ବାର୍ତ୍ତାବହ ହିସାବରେ ଆମେ ତାକୁ ଆଗକୁ ଆଗକୁ ନଉଛୁ। ଆଉ ଏ ଯୋଉ ବିକାଶର ଧାରା ଆଗକୁ ଯାଉଛି, ଆ ପ୍ରତି ପ୍ରକୃତ ଶ୍ରେୟ ଆମ ଭାରତୀୟ ଜନତା ପାର୍ଟି, ଆମର ମାନ୍ୟବର ସାଂସଦ ବୈଜୟନ୍ତ କୁମାର ପଣ୍ଡା, ବୈଜୟନ୍ତ ଜୟ ପଣ୍ଡା ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯେତେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମର ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ବହୁତ ପ୍ରକାର ସହଯୋଗ ସାହାଯ୍ୟ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ। ଖାସ କରି ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ରହିଛି ଯେ ଗ୍ରାସରୁଟରେ ଲୋକଙ୍କ ପାଖରେ ଜନହିତ କାର୍ଯ୍ୟ ସବୁ ପହଞ୍ଚିବାକୁ, ସେଥିପାଇଁ ଆପଣ କଣ ଆମେ ଗ୍ରାସ ରୁଟକୁ ଯାଉଛୁ। ଆମର ଯୋଉଟା ଥିଲା ଅନ୍ତ୍ୟୋଦୟ ଯୋଜନା, ମାନେ ଆମ ସମାଜର ଶେଷ ପାହାଚରେ ଠିଆ ହେଇଥିବା ଲୋକ, ଯୋଉଠିକି କେହି ପହଞ୍ଚି ପାରୁନାହାନ୍ତି, ସେ ଜାଗାକୁ ଯାଇ ସେ ଲୋକର ଦୁଃଖ ଅଛି, ସେ ଲୋକର କଷ୍ଟ ଅଛି, ସେ ଲୋକ ଯୋଉ ଅସୁବିଧାରେ ଅଛି, ତାଙ୍କର ଗମନାଗମନ ହଉ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହଉ, ତାଙ୍କର ଯାହା ପ୍ରକାର ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି। ଏବଂ ତାଙ୍କର ଯୋଉ ବାର୍ତ୍ତା ଅଛି, ତାଙ୍କ ବାର୍ତ୍ତା ନେଇ ଆମେ ତାଙ୍କର କାର୍ଯ୍ୟକୁ ନେଇ ଆମେ ପୁରା ଏକଦମ ଗ୍ରାସ ରୁଟ ପର୍ଯ୍ୟନ୍ତ ଯାଉଛୁ। ଖାସ କରି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯୋଉ ଚାଷୀମାନେ ସଂଯୁକ୍ତ ହୋଇପାରି ନାହାନ୍ତି, ତାଙ୍କ ପାଇଁ କଣ ସରକାର ଆମେ ଆଗାମୀ ଦିନରେ ତାକୁ ବହୁତ ଜୋରରେ ଆମେ ଚେଷ୍ଟା କରୁଛୁ। ଯେତେକ ଚାଷୀ, ଯେତେକ ଆମର ରହିଛନ୍ତି ହିତାଧିକାରୀ, ଯୋଉମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଆମେ ଏବେ ନିଜେ ସେମାନଙ୍କ ସହିତ ଯୋଗାଯୋଗ କରୁଛୁ। ଏବଂ ୱାର୍ଡ ଆମ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ମାଧ୍ୟମରେ ଆମର ଯେତେକ ଅଛନ୍ତି ଏସ୍ ସି, ଏସ୍ ଟି ଆମର ଅଛନ୍ତି, ସେ ଏସ୍ ସି, ଏସ୍ ଟି ଆମର ଅଧ୍ୟୁଷିତ ଅଞ୍ଚଳରେ ଆମେ ପହଞ୍ଚି ସେମାନଙ୍କର ମିଟିଂ ଜରିଆରେ, ଆମ ପଞ୍ଚାୟତର ମିଟିଂ ଜରିଆରେ ଗାଇଡଲାଇନ ହିସାବରେ ସେମାନଙ୍କୁ ଆମେ ପଞ୍ଜୀକୃତ କରିବୁ। ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ। କଣ କହିବେ, ଆଜି ଯୋଉ ବ୍ଲକରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହଉଥିଲା, ବିକାଶ ସାରା ସାରା ଓଡ଼ିଶା ବିକାଶ ସାରା ଯୋଉ କାର୍ଯ୍ୟକ୍ରମ ଥିଲା, ଆପଣ କଣ ମତାମତ ରଖିବେ? ବିକାଶର ଧାରା ଓଡ଼ିଶା। ଓଡ଼ିଶା ସାରା ବିକାଶର ଧାରା ତ ସମସ୍ତେ ଦେଖୁଛନ୍ତି। ଓଡ଼ିଶା ସାରା ବିକାଶର ଧାରା ଚାଲିଛି। ଆଜି ଯୋଉ କାର୍ଯ୍ୟକ୍ରମ ଆମ ବ୍ଲକରେ ଅନୁଷ୍ଠିତ ହଉଥିଲା, ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନୂଆ ଭତ୍ତା ଆଉ ଲେବର କାର୍ଡ ସବୁ ବଣ୍ଟନ କରାଗଲା। ଅଙ୍ଗନବାଡି ଦିଦିମାନଙ୍କୁ ଫୋନ ଦିଆଗଲା। ଏଇ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଲା। ହାରାହାରି ଯୋଉ ପ୍ରାୟତଃ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି, ତାଙ୍କ ପାଖରେ ଯୋଉ ପଞ୍ଜୀକୃତ ଯୋଉ ପଞ୍ଜୀକରଣ କରାଯାଉଛି, ତାଙ୍କର ସୁବିଧା ପହଞ୍ଚି ପାରୁନି। ସେ ଉପରେ କଣ ମତ ରଖିବେ? ଏ ପ୍ରତି ସରକାର ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ଯେହେତୁ ସେମାନେ ଏମାନେ ଶିକ୍ଷିତ ନୁହନ୍ତି, ସେମାନେ ଜାଣି ପାରୁନାହାନ୍ତି। ତେଣୁ ତାଙ୍କର ସେଠି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରିକି, ତାଙ୍କୁ ଆୱାରନେସ୍ କରିକି ତାଙ୍କର ସେଠି ପଞ୍ଜୀକରଣ କଲେ ମୁଁ ଭାବୁଛି ଭଲ ହବ ବୋଲି। ଗ୍ରାସରୁଟରେ ଯାଇକି ସେମାନେ ହଁ, ନିହାତି ଭାବରେ ଲୋକଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡିବ। ଲୋକଙ୍କ ପାଖରେ ନ ପହଞ୍ଚିଲେ ବିକାଶର ଧାରା ସେମିତି ଧାରା ହେଇ ରହିଯିବ, ବିକାଶ ହେଇପାରିବ ନାହିଁ। ଓଡ଼ିଆ।